ଜାଣିନି କାହିଁକି ଆଜି ଏ ବଂଶୀ କିଛି ଅଲଗା ସୁର ତାରିଛି। ଯେମିତି କିଏ ଜଣେ ଖାସ୍ ଲୋକ ଆସିବାକୁ ଥିବ। जोड़ी भाग्य साथ दिए एई बारा बांसुरी मध्या कहनी खास पाई बजिबा। सत्यारे से कृष्णा हेबे। आज ये रंग केवल होलीर नुहे, एहा मो हृदयर भावना। जदि ये भावना सच्चा अटे, सोनाली आज मु केवल कृष्ण बेसरे अभिनय करूनी। मो मन सत्तरे तुमको आपणार करि सारिछि। नब आजी ठारू तुमे आम गाँर गर्व। एहा भगवानଙ୍କ आशीर्वाद आम साथ सब दिन पाई रहिबो। वर्षे तले लागिथिबा से रंग आज भी मो छाती रे सेमिति ताजा अछि। ए रंग केवल हो लागुछि आज निजे राधा कृष्ण आम प्रेम को आशीर्वाद देइछंती। एबे ए साथ के आजी ठारू तुमे केवल मो हृदयर राधा नुह, मो जीवन साथी आउ तुमे मो जीवनर कृष्ण। मने अछि प्रथम होली रे मु तुमको एमिति ही रंग लगाइथिली आउ मु कहिथिली जदि प्रेम सत हेबो तेबे रंग देख नब आम कहानी एबे एक नुआ आरंभ। हाँ हे भगवान ये इस गांव की पहचान बन गई है। हमारा प्रेम भी यूं ही रंग बिखेरता रहेगा। राधा कृष्ण की जय। Time changes, but true love never gets old. समय बदले किंतु सत प्रेम केबे पुरुणा हुए नहीं। हाँ जेपरी होली आसे देख सोनाली सोनाली जदि जीवन एक रंग तेबे तुमे मोर सबुठारु सुंदर किछि प्रेम कहानी से करो। बहुत वर्ष तले एक प्रेम कहानी आरंभ होइथिला। कौन से माने सत्तरे राधा कृष्ण को परि थिले? किछि कहानी समाप्त हुए नहीं। सेगुड़िका प्रति वर्ष नटिया किछि रंग सतरे केबे भी लिभि जाए नहीं। प्रेम सत हेले कहानी नुहे परंपरा हुए, आउ रंग फेरिले नटिया पूजा बंचे।
ଗାଁରେ ସବୁଠୁ ଅଲଗା ପ୍ରକୃତିର ଛୁଆ ଥିଲା ନବ। ସେ ଅଳ୍ପ ଦୁଷ୍ଟୁ, ଅଳ୍ପ ଭୋଳା ଓ ଅଳ୍ପ ଫିଲ୍ମି ଟାଇପ୍। ଦିନଭର ସେ ମୋବାଇଲ ଧରି ରିଲ୍ସ ଦେଖୁଥିଲା ଓ ଭାବୁଥିଲା, ମୋର ଜୀବନରେ କେବେ ଆସିବ ଏକ ସୁନ୍ଦର ଗର୍ଲଫ୍ରେଣ୍ଡ। ଏକ ଦିନ ଗାଁକୁ ନୂଆ ଝିଅ ଆସିଲା। ତାର ନାମ ଥିଲା ସୋନାଳି। ସେ ସହରରୁ ଆସିଥିଲା ଓ ଗାଁରେ ନୂଆ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲା। ସେଦିନ ନବ ପ୍ରଥମେ ତାକୁ ଦେଖିଲା, ତାର ହୃଦୟ ଧଡ଼କି ବଢ଼ିଗଲା। ଏହା ହିଁ ମୋର ଡ୍ରିମ୍ ଗର୍ଲଫ୍ରେଣ୍ଡ, ନବ ମନେ ମନେ କହିଲା। ପରଦିନ ସକାଳେ ନବ ନୂଆ ସର୍ଟ ପିନ୍ଧି, ଚୁଳିରେ ତେଲ ଲଗାଇ, ହାତରେ ଫୁଲ ନେଇ ପାଖକୁ ଗଲା। କିନ୍ତୁ ସୋନାଳିଙ୍କୁ ଦେଖିଲା ପରେ ସେ କିଛି କହିପାରିଲା ନାହିଁ। ମୁହଁ ଲାଲ ହୋଇଗଲା। ସୋନାଳି ହସି କହିଲେ, ନବ, ତୁମେ କାହିଁକି ଏତେ ଚୁପ୍? ନବ ଭୟଭୀତ ହୋଇ କହିଲା, ମୁଁ ତୁମକୁ କିଛି କହିବାକୁ ଚାହୁଁଥିଲି। କହନ୍ତୁ। ସୋନାଳି ହସିଲେ। ମୁଁ ତୁମକୁ ଭଲ ପାଏ, ନବ ଏକ ଶ୍ୱାସରେ କହିଦେଲା। ସୋନାଳି ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ସେ ରୁଷିଲେ ନାହିଁ। ସେ ଶାନ୍ତ ଭାବେ କହିଲେ, ନବ, ଭଲ ପାଇବା କେବଳ ଦେଖିଲେ ହେଉନି। ପ୍ରଥମେ ତୁମେ ନିଜକୁ ଭଲ ମଣିଷ ଭାବେ ପ୍ରମାଣ କର, ପଢ଼ାଶୁଣା କର, କିଛି ହେଉ, ତାପରେ ଦେଖିବା। ସେଇଦିନ ନବ ଅଳ୍ପ ଦୁଃଖୀ ହେଲା, କିନ୍ତୁ ସେଇ କଥା ତାଙ୍କ ମନକୁ ବଦଳାଇ ଦେଲା। ସେ ନିଷ୍ପତ୍ତି ନେଲା, ମୁଁ ପ୍ରଥମେ ନିଜ ଜୀବନକୁ ସଠିକ୍ ପଥରେ ନେବି। କିଛି ବର୍ଷ ପରେ ନବ ଗାଁରେ ଏକ ସଫଳ ଯୁବକ ହେଲା। ସେ ନିଜ ବ୍ୟବସାୟ ଆରମ୍ଭ କରିଲା ଓ ସବୁଙ୍କ ମନ ଜିତିଲା। ଏକ ଦିନ ମେଳାରେ ନବ ଓ ସୋନାଳି ପୁଣି ମିଶିଲେ। ସୋନାଳି ହସି କହିଲେ, ତୁମେ ଏବେ ସତ୍ୟରେ ବଦଳିଗଲା। ନବ ହସି କହିଲା, ତୁମ କଥା ମୋର ପ୍ରେରଣା ଥିଲା। ସେହି ଦିନରୁ ତାଙ୍କ ମିତ୍ରତା ଆରମ୍ଭ ହେଲା, ଆଉ ଆସ୍ତେ ଆସ୍ତେ ସେହି ମିତ୍ରତା ପ୍ରେମରେ ପରିଣତ ହେଲା। ଅହମ୍ମଦାବାଦରେ କାମ କରୁଥିବା ନବ ଛୁଟିରେ ଗାଁକୁ ଫେରିଲା। ସକାଳେ ଗାଁର ଚକରେ ବସି ସେ ତାଙ୍କ ସାଙ୍ଗମାନଙ୍କୁ କହିଲା, ଏଥର ଆମେ କେଉଁଠି ଭିନ୍ନ ଜାଗାକୁ ପିକନିକ୍ ଯିବା। ତାଙ୍କ ମିତ୍ର ରାଜୁ କହିଲା, ଚଳ ଭିତରକନିକା ଯିବା। ନବ ଆଖି ବଡ଼ କରି ପଚାରିଲା, ସେଇ ମଗର ଭରା ଜଙ୍ଗଲ? ରାଜୁ ହସିଲା, ହଁ, ଓଡ଼ିଶାର ଗର୍ବ, ପ୍ରକୃତିର ସ୍ୱର୍ଗ, ଭିତରକନିକା ନ୍ୟାସନାଲ ପାର୍କ। ନବଙ୍କ ମନରେ ଭୟ ଓ ଉତ୍ସାହ ଦୁହିଁ ଆସିଗଲା। ସେ ଠାଣିଲା, ଏଥର ଜୀବନରେ ଏକ ଅଲଗା ଅଭିଜ୍ଞତା ହେବ। ଯାତ୍ରା ଆରମ୍ଭ। ପରଦିନ ସକାଳ 4ଟାରେ ସବୁଠୁ ମିଶି ଟ୍ରାଭେଲର ଗାଡ଼ିରେ ରବାନା ହେଲେ। ଗାଡ଼ିରେ ଗୀତ, ହସ, ଚାଉମିନ ଓ ଚିପ୍ସ ମଜାମସ୍ତି ଚାଲିଥିଲା। ନବ ମୋବାଇଲରେ ଗୁଗୁଲ ମ୍ୟାପ୍ ଦେଖି କହିଲା, ଆଉ କେତେ ଦୂର? ଡ୍ରାଇଭର କହିଲା, କେନ୍ଦ୍ରାପଡ଼ା ଆସିଗଲା, ଆଉ ଥୋଡ଼ିଏ ପରେ ଜଙ୍ଗଲ ରାସ୍ତା। ଗାଡ଼ି ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବେଶ କଲା, ଚାରିପଟେ ହରିତ ଧାନକ୍ଷେତ ଓ ନଦୀ ଦେଖି ନବଙ୍କ ମନ ଖୁସି ହେଲା। ନୌକା ଯାତ୍ରା। ଭିତରକନିକା ପହଞ୍ଚିଲେ ସେମାନେ ଏକ ନୌକା ଭଡ଼ା କଲେ। ଗାଇଡ୍ ଚେତାବନୀ ଦେଲେ, ହାତ ପାଣିରେ ଦେବେ ନାହିଁ, ଏଠାରେ ଲୁଣିଆ ପାଣିର ମଗର ଅଛନ୍ତି। ନବ ଭୟଭୀତ ହୋଇ ପଚାରିଲା, କେତେ ବଡ଼? ଗାଇଡ୍ ହସି କହିଲେ, କେବେ କେବେ 15 ବିନା 20 ଫୁଟ ପର୍ଯ୍ୟନ୍ତ। ନୌକା ଧୀରେ ଧୀରେ ମ୍ୟାଙ୍ଗ୍ରୋଭ୍ ଜଙ୍ଗଲ ମଧ୍ୟରେ ପ୍ରବେଶ କଲା। ପକ୍ଷୀମାନଙ୍କ ଚିତ୍କାର, ପାଣିର ଲହର ଓ ହରିତ ଗଛମାନେ ମନକୁ ଶାନ୍ତ କରୁଥିଲା। ହଠାତ୍ ରାଜୁ ଚିତ୍କାର କଲା, ନବ, ଦେଖ। ନବ ତାକୁ ଦେଖିଲା। ଏକ ବଡ଼ ମଗର ପାଣିରୁ ମୁଣ୍ଡ ଉଠାଇ ରହିଛି। ନବ ଗୁମ୍ ହୋଇଗଲା। ତାଙ୍କ ହୃଦୟ ତେଜ ଧଡ଼କୁଥିଲା। ଜଙ୍ଗଲ ଭିତରେ ରୋମାଞ୍ଚ। ନୌକାରୁ ଓହ୍ଲାଇ ସେମାନେ ଉଚ୍ଚ ଟାୱାର ଉପରକୁ ଗଲେ। ସେଠାରୁ ଜଙ୍ଗଲ ଦୃଶ୍ୟ ଦେଖି ନବ ଆଶ୍ଚର୍ଯ୍ୟ ହେଲା। ହରିଣ ଦୌଡ଼ୁଛି, ବିଭିନ୍ନ ପକ୍ଷୀ ଉଡ଼ୁଛି, ଦୂରେ ମଗର ଖରାରେ ଶୋଇଛି। ନବ ଭାବିଲା, ପ୍ରକୃତି କେତେ ସୁନ୍ଦର, ଆମେ ସହରରେ ରହି ଏହାକୁ ଭୁଲି ଯାଉଛୁ। ହଠାତ୍ ବର୍ଷା ଆରମ୍ଭ ହେଲା। ସବୁଠୁ ଗଛ ତଳେ ଆଶ୍ରୟ ନେଲେ। ବର୍ଷାରେ ଜଙ୍ଗଲ ଆଉ ଅଧିକ ସୁନ୍ଦର ଲାଗୁଥିଲା। ହଠାତ୍ ବିପଦ। ଫେରୁଥିବା ବେଳେ ଏକ ସଙ୍ଗୀର ପାଦ ଖସି ପଡ଼ିଗଲା ଓ ସେ ପାଣି ଧାର ଆଡ଼କୁ ଗଲା। ନବ ତୁରନ୍ତ ତାଙ୍କ ହାତ ଧରି ଟାଣିଲା। ସଠିକ୍ ସମୟରେ ସେ ଉଦ୍ଧାର ହେଲା। ଗାଇଡ୍ କହିଲେ, ଏଠାରେ ଏକ ଛୋଟ ଭୁଲ ଜୀବନ ନେଇପାରେ। ନବ ବୁଝିଲା, ଜୀବନ ମଜା ହେଲେ ମଧ୍ୟ ସତର୍କତା ଅତି ଆବଶ୍ୟକ। ସନ୍ଧ୍ୟାର ସୌନ୍ଦର୍ଯ୍ୟ। ସନ୍ଧ୍ୟାବେଳେ ସୂର୍ଯ୍ୟ ଅସ୍ତ ଯାଉଥିଲା। ଆକାଶ ଲାଲ ଓ କମଳା ରଙ୍ଗରେ ରଙ୍ଗିତ। ନବ ନଦୀ କୂଳରେ ଅନେକ ଫଟୋ ନେଲା। ସେ ମନେ ମନେ କହିଲା, ଏହା ମୋ ଜୀବନର ସବୁଠୁ ଭଲ ପିକନିକ୍। ଶେଷର ଭାବନା। ଘରକୁ ଫେରିବା ବେଳେ ନବ ଶାନ୍ତ ଥିଲା। ସେ ବୁଝିଲା, ପ୍ରକୃତିକୁ ଭଲ ପାଇବା ଆବଶ୍ୟକ। ସତର୍କତା ହେଉଛି ଜୀବନର ସବୁଠୁ ବଡ଼ ଶିକ୍ଷା। ସଙ୍ଗମାନେ ହେଉଛନ୍ତି ପ୍ରକୃତ ସମ୍ପଦ। ସେ ଠାଣିଲା, ଆଗାମୀ ଦିନରେ ସେ ପରିବେଶ ସୁରକ୍ଷା ପାଇଁ କାମ କରିବ। ନବର ଏହି ଭିତରକନିକା ପିକନିକ୍ ତାକୁ ମାତ୍ର ରୋମାଞ୍ଚ ନୁହେଁ, ଜୀବନର ମୂଲ୍ୟ ମଧ୍ୟ ବୁଝାଇଦେଲା। ଶେଷ ବାର୍ତ୍ତା, ପ୍ରକୃତି ଆମର ମା, ତାକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଦେଖିପାରିଲି ନାହିଁ, ମାଫ କରିବେ। କିଛି ନୁହେଁ। ମୋର ଭୁଲ ମଧ୍ୟ ହୋଇପାରେ। ତଥାପି ମାଫ କରିବେ।